ଅରୁଣାଚଳରେ ଭାରତ ଚୀନ ସଂଘର୍ଷ ତାୱାଙ୍ଗ ସେକ୍ଟରରେ ଦୁଇ ସେନା ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ଏଲ୍ଏସିରେ ଉପୁଜିଥିବା ସ୍ଥିତିକୁ ନେଇ ଆଲୋଚନା କରାଯିବ। ଏଥିରେ ସିଡିଏସ୍ଙ୍କ ସହ ତିନି ସେନା ମୁଖ୍ୟ, ବୈଦେଶିକ ସଚିବ, ପ୍ରତିରକ୍ଷା ସଚିବ ଯୋଗଦେବେ। ଡିସେମ୍ବର 9ରେ ଚୀନ ସେନା ନିୟନ୍ତ୍ରଣ ରେଖା ପାର କରି ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଭାରତୀୟ ସୈନ୍ୟ ଏହାର ପ୍ରତିରୋଧ କରିଥିଲେ ଏବଂ ପ୍ରାୟ 300 ଚୀନ ସୈନ୍ୟ ହାତରେ କଣ୍ଟା ଲଗାଯାଇଥିବା ବାଡ଼ି ଧରି ଭାରତ ସୀମାକୁ ପ୍ରବେଶ କରୁଥିବା ବେଳେ ଭାରତୀୟ ସୈନ୍ୟ ଏହାର ଦୃଢ଼ ଜବାବ ଦେଇଥିଲେ। ଧସ୍ତାଧସ୍ତି ସମୟରେ ଚୀନ ସେନା ପକ୍ଷରୁ ପଥର ମାଡ଼ ମଧ୍ୟ କରାଯାଇଥିଲା। ଏଥିରେ ଭାରତର 6 ଜଣ ସୈନ୍ୟ ଆହତ ହୋଇଥିବା ବେଳେ ଚୀନର ପ୍ରାୟ 15 ଜଣ ଆହତ ହୋଇଛନ୍ତି। ଅନୁପ୍ରବେଶ ପାଇଁ ଚୀନ ପ୍ରାୟ 15 ଦିନ ପୂର୍ବରୁ ଚକ୍ରାନ୍ତ କରିଥିବା ଜଣାପଡ଼ିଛି। ପୂର୍ବ ଯୋଜନା ମୁତାବକ ଚୀନ ସେନା ତାୱାଙ୍ଗର 17,000 ଫୁଟ ଉଚ୍ଚରେ ପହଞ୍ଚିଥିବା ବେଳେ ଭାରତୀୟ ସେନା ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଚୀନ ପ୍ରତିପକ୍ଷଙ୍କ ସହ ଭାରତୀୟ ସେନା କମାଣ୍ଡରଙ୍କ ଫ୍ଲାଗ୍ ମିଟିଂ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତେବେ ଗତକାଲି ସୀମାରେ ସଂଘର୍ଷ ହୋଇଥିବା ଜଣାପଡ଼ିବା ପରେ ତାୱାଙ୍ଗ ସେକ୍ଟରର ସାଟେଲାଇଟ୍ ଇମେଜ୍ ସାମ୍ନାକୁ ଆସିଛି। ସୀମା ପାର୍ଶ୍ୱ ବିବାଦୀ ଅଞ୍ଚଳରେ ଚୀନ ଗାଁ ନିର୍ମାଣ କରିଥିବା ବେଳେ ସଡ଼କ ମଧ୍ୟ ନିର୍ମାଣ କରାଯାଇଥିବା ସାଟେଲାଇଟ୍ ଇମେଜ୍ରୁ ଜଣାପଡ଼ିଛି।